ହରି ଓମ୍। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱଦୁତ୍ପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସଚ୍ଚିଦାନନ୍ଦ, ଅଶରଣର ଶରଣ, ଚିନ୍ମୟ ଘନ, ରାଜରାଜେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ର ସ୍ୱାମୀ ପ୍ରଭୁ ଶ୍ରୀ ନନ୍ଦନନ୍ଦନଙ୍କର ଦିବ୍ୟ ଚରଣାରବିନ୍ଦରେ ଅନନ୍ତ କୋଟି ଦିବ୍ୟ ପ୍ରଣାମ ପୂର୍ବକ, ନିତ୍ୟ ରାସେଶ୍ୱରୀ ମା ଅପ୍ରମେୟ ପ୍ରେମ ମୂର୍ତ୍ତି ଜଗଦମ୍ବା ସ୍ୱରୂପିଣୀ ମା ରାଧାରାଣୀଙ୍କର ଦିବ୍ୟ ଚରଣାରବିନ୍ଦରେ ଅନନ୍ତ କୋଟି ଦିବ୍ୟ ପ୍ରଣାମ ପୂର୍ବକ, ଇଏ ସଚ୍ଚିତ ଆନନ୍ଦ ସ୍ୱରୂପ ସମଗ୍ର ବିଶ୍ୱ ନିୟନ୍ତାଙ୍କର ଚରଣାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରି ଭଗବାନଙ୍କର ଦିବ୍ୟ କଥାମୃତ ଆଜି ଆମେ ଶ୍ରବଣ କରିବାକୁ ଯାଉଛେ। ପ୍ରିୟାତ୍ମନ, ଆଜି ଶ୍ରୀମଦ୍ ଭାଗବତମ କଥା ପ୍ରସଙ୍ଗରେ ସତ୍ସଙ୍ଗର ମହିମା ବର୍ଣ୍ଣନା ବିଷୟରେ ଆଲୋଚନା ରଖାହେଉଛି। ଗୋଟେ ସୁନ୍ଦର ଉଦାହରଣ ନେଇଯିବା, ସତ୍ସଙ୍ଗ କଲେ ଜୀବର କ'ଣ ହୁଏ। ତେଣୁ ଗୋଟେ ସୁନ୍ଦର କଥା, ଗୋଟେ ଲୋକ ଥରେ କ'ଣ କଲା ନା, ଗୋଟିଏ ତାର ଜୀବନରେ ଥରେ ଦୁଇଥର ସତ୍ସଙ୍ଗ ସେ କରିଛି ଏବଂ ଏ ଯେଉଁ ସତ୍ସଙ୍ଗ କରିଛି, ସତ୍ସଙ୍ଗ କରି ସାରିଲା ପରେ କିଛି ଦିନ ପରେ ସେ କାଳର ଗ୍ରାସିତ ହେଇଗଲା ଏବଂ ତାକୁ ଯମଦୂତ ମାନେ କ'ଣ କଲେ ନା, ତାକୁ ଚର୍ମରଜ୍ଜୁରେ ବନ୍ଧନ କରିକି ଜମାଳୟକୁ ନେଇଗଲେ। ଏବଂ ଜମାଳୟରେ ଯେତେବେଳେ ସେ ପହଞ୍ଚିଲା, ସେହି ସମୟରେ ଯମରାଜା ଦେଖିଲେ ଏବଂ ଦେଖିଲେ ଇଏ ବ୍ୟକ୍ତି ସତ୍ସଙ୍ଗ କରିଛି। ଇଏ ବିଚାର କରି ଚିତ୍ରଗୁପ୍ତଙ୍କୁ ଡକେଇଲେ ଏବଂ ଚିତ୍ରଗୁପ୍ତଙ୍କୁ ଡକେଇକିରି କହିଲେ, ୟାର ଭଲ ମନ୍ଦ, ହାନି ଲାଭ, ୟାର ପାପ ପୁଣ୍ୟ ଟିକେ ବିଚାର କରାଯାଉ ଏବଂ ହେ ଚିତ୍ରଗୁପ୍ତ, ତମେ ଇଏ ବ୍ୟକ୍ତିର ପାପ ପୁଣ୍ୟ ବିଷୟରେ ଟିକେ ମୋତେ ଅବଗତ କରାଅ, ତା ହିସାବରେ ମୁଁ ୟାର ଦଣ୍ଡ ନିର୍ଦ୍ଧାରଣ କରିବି। ତାପରେ ଚିତ୍ରଗୁପ୍ତ ସେଇ ବ୍ୟକ୍ତିର ପାପ ପୁଣ୍ୟ ଅଟକଳ ଆଣିକିରି ଯମରାଜାଙ୍କୁ ଦେଲେ ଏବଂ ଯମରାଜା ଦେଖିଲେ, ଜୀବନରେ ଇଏ ବ୍ୟକ୍ତି ଅନେକ ପାପ କରିଥିଲେ ସୁଦ୍ଧା ଜୀବନରେ ସତ୍ସଙ୍ଗ କରିଛି ଏବଂ ସତ୍ସଙ୍ଗରେ କ'ଣ ହୁଏ ନା, ଭଗବାନଙ୍କର ନାମ ଅବିରତ ନିଆଯାଏ, ଭଗବାନଙ୍କର କୀର୍ତ୍ତନ ହୁଏ, ଭଗବାନଙ୍କର କଥା ଶ୍ରବଣ ହୁଏ, ଭଗବାନଙ୍କର ଚରିତା ମୃତ ପରି ପ୍ରତି ଜୀବର ଅନୁରାଗ ବଢ଼େ। ତେଣୁ ଆଜି ଇଏ ବ୍ୟକ୍ତି ସତ୍ସଙ୍ଗ କଲା ସମୟରେ ଥରେ ଦୁଇଥର ଭଗବାନଙ୍କର ନାମ ନେଇଛି ଆନନ୍ଦର ସହିତ। ଇଏ କଥା ଆଜି ଯମରାଜା ଦେଖିଲେ ଏବଂ ଦେଖି ସାରିଲା ପରେ ଯମରାଜା କହିଲେ, ଭାଇ, ତମେ ତମର ପୁଣ୍ୟ ଫଳ ଭୋଗ କରିବାକୁ ଚାହୁଁଛ ନା ତୁମର ପାପ ଫଳ ତମେ ଭୋଗ କରିବାକୁ ଚାହୁଁଛ? ଲୋକଟା ବୁଦ୍ଧିମାନ ଥିଲା, ତେଣୁ ଲୋକଟା ପଚାରିଲା, ଆଚ୍ଛା, ପାପ ଫଳ ଯଦି ଭୋଗ କରିବି ମୋତେ କେଉଁ ଯନ୍ତ୍ରଣା ବା କେଉଁ ଶାସ୍ତି ମିଳିବ ଏବଂ ପୁଣ୍ୟ ଫଳ ଯଦି ଭୋଗ କରିବି ତାହେଲେ ମୋତେ କ'ଣ ପ୍ରାପ୍ତ ହେବ? ଇଏ ବିଚାର କରିକି ଲୋକଟା ଯେତେବେଳେ ଯମରାଜାଙ୍କୁ ନିଜର ମନ୍ତବ୍ୟ ଶୁଣେଇଲା, କହିଲା, ନା ମହାରାଜ, ମୁଁ ମୋର ପୁଣ୍ୟ ଫଳ ଭୋଗ କରିବାକୁ ଚାହୁଁଛି। ତାହେଲେ ପୁଣ୍ୟ ଫଳ ଅର୍ଥ କ'ଣ? ନା, ତମେ ସତସଙ୍ଗ କଲା ସମୟରେ ଥରେ ଦୁଇଥର ଭଗବାନଙ୍କର ନାଁ ଡାକିଛ, ରାମ ବୋଲିକିରି ଧରିଛ, ହରି ବୋଲିକିରି ଡାକିଛ, ଗୋବିନ୍ଦ ଗୋପାଳ ବୋଲିକିରି ତମେ ନାଁ ନେଇଛ। ଆଚ୍ଛା, ଇଏ ନାମର ପ୍ରଭାବରେ ମୋତେ କ'ଣ ପ୍ରାପ୍ତ ହେବ? ଲୋକଟା ପଚାରିଲା। ତାପରେ ଏ ନାମର ପ୍ରଭାବ ବିଷୟରେ ଯମରାଜଙ୍କର ମଧ୍ୟ ଅବଗତ ନାହିଁ ବା ତାଙ୍କୁ ବି ଜଣା ନଥିଲା। ସେ କ'ଣ କଲା? ଜିଦ୍ ଧରିଲା ଏବଂ ଯମରାଜାଙ୍କୁ କହିଲା, ମୋତେ ପ୍ରଥମରେ ରାମ ନାମର ମାହାତ୍ମ୍ୟ, ହରିନାମର ମାହାତ୍ମ୍ୟ ମୋତେ ଟିକେ ପ୍ରଥମରେ କହିବା ହେଉ। ଯମରାଜା ଯେତେବେଳେ ଜାଣିଲେ ନାହିଁ, ଭାବିଲେ ଇଏ ଲୋକଟା ଭଲ ଅଡ଼ୁଆରେ ପକେଇଲା। ତାପରେ ଯମରାଜ କ'ଣ କଲେ? ଏହି ଉପାୟ ରକ୍ଷା ପାଇବା ପାଇଁ ଯମରାଜା ନାରଦଙ୍କୁ ସ୍ମରଣ କଲେ। ଭାବିଲେ ନାରଦ ତ ସବୁବେଳେ ଭଗବାନଙ୍କର ନାମ ନେଉଛନ୍ତି, ବୋଧହୁଏ ଇଏ ନାମର ମାହାତ୍ମ୍ୟ, ଇଏ ସତ୍ସଙ୍ଗର ମାହାତ୍ମ୍ୟ ନାରଦଙ୍କୁ ଭଲ ଭାବରେ ଜଣାଥିବ। ଇଏ ବିଚାର କରିକି ଯମରାଜା କ'ଣ କଲେ ନା ନାରଦଙ୍କୁ ସ୍ମରଣ କଲେ ଏବଂ ଯେତେବେଳେ ନାରଦଙ୍କୁ ସ୍ମରଣ କଲେ, ନାରଦ ତତ୍କ୍ଷଣାତ୍ ଯମଲୋକରେ ପ୍ରବେଶ ହେଲେ ଏବଂ ମୋତେ ଡାକିବାର କାରଣ ବୋଲିକରି ପଚାରିଲେ। ଯେତେବେଳେ ଏ କଥା ପଚାରିଲେ, ଆମୂଳଚୂଳ ସେଇ ଲୋକର ଯେଉଁ ମନ୍ତବ୍ୟ, ଏ କଥାକୁ ଯମରାଜା ଉପସ୍ଥାପନ କଲେ। ନାରଦ ଭାବିଲେ, କହିଲେ, ମୁଁ ଭଗବାନଙ୍କର ନାମ ନିଏ, କିନ୍ତୁ ଭଗବାନଙ୍କର ନାମର ମାହାତ୍ମ୍ୟ କ'ଣ ଭାଇ ମୋତେ ବି ଜଣା ନାହିଁ। ତାହେଲେ ଏ ନାମର ମାହାତ୍ମ୍ୟ କଥା କିଏ କହିବ? ତାପରେ ସ୍ଥିରକୃତ ହେଇଗଲା। ସମସ୍ତେ କ'ଣ କଲେ ନା ବିଚାର କଲେ ଯେ ଇଏ ନାମକୁ ଭଗବାନ ଶଙ୍କର ସବୁବେଳେ ଅହରହ ଜପ କରୁଛନ୍ତି, କାହିଁକି ନା କଣ୍ଠରେ ରାମ ନାମକୁ ଧାରଣ କରିଛନ୍ତି। ତେଣୁ ସମସ୍ତେ ଚାଲ ଯାଇକିରି ପଚାରିବା ଯେ ରାମ ନାମର ବା ହରିନାମର ମାହାତ୍ମ୍ୟ କ'ଣ। ତାପରେ ସମସ୍ତେ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବାର ଅଭିମୁଖେ ଏବଂ ଭଗବାନଙ୍କୁ ତାଙ୍କର ଯେଉଁ ସନ୍ଦେହ ମୋଚନ କରିବା ଉଦ୍ଦେଶ୍ୟରେ ପହଞ୍ଚିଗଲେ କୈଳାସରେ। ତାପରେ କୈଳାସରେ ଯେତେବେଳେ ପହଞ୍ଚିଗଲେ, ଭଗବାନ ଶଙ୍କର ମା ପାର୍ବତୀଙ୍କୁ କହିଲେ, ବର୍ତ୍ତମାନ ଆମ ଗୃହକୁ ଅତିଥି ହେଇକରି ବହୁତ ବଡ଼ ବଡ଼ ବ୍ୟକ୍ତିମାନେ ଆସୁଛନ୍ତି। ତେଣୁ ଗୋ ପାର୍ବତୀ, ତମେ କ'ଣ କର, ଅତିଥି ସେବା ଯେମିତି ହେବ ସେଥିପାଇଁ ଟିକେ ଯତ୍ନବାନ ହେଇକରି ଥାଅ। ତାପରେ ସମସ୍ତେ ଆସିକରି ପହଞ୍ଚିଗଲେ କୈଳାସରେ। କୈଳାସରେ ପହଞ୍ଚି ସାରିଲା ପରେ ଶଙ୍କର ଭଗବାନଙ୍କୁ ପଚାରିଲେ, କହିଲେ, ପ୍ରଭୁ, ଆପଣ ତ ସବୁବେଳେ ରାମ ନାମ କଣ୍ଠରେ ଧାରଣ କରିଛନ୍ତି, ତାହେଲେ ରାମ ନାମର ମାହାତ୍ମ୍ୟ ଟିକେ କହିବେ କି? ଭଗବାନ ଶଙ୍କର କହିଲେ, ଇଏ ବି ତ ଅଡ଼ୁଆ ପ୍ରଶ୍ନ ଏବଂ ଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। କାହିଁକି? ମୋତେ ରାମ ନାମ ଭଲ ଲାଗିଲା, ତେଣୁ ମୁଁ କଣ୍ଠରେ ଧାରଣ କଲି। ତାହେଲେ ଇଏ ପ୍ରଶ୍ନର ଉତ୍ତର କିଏ ଦେବ? ସାଙ୍ଗେ ସାଙ୍ଗେ ଶଙ୍କର ଭଗବାନ କହିଲେ, ଇଏ ପୃଥିବୀକୁ ଯିଏ ସୃଷ୍ଟି କରିଛି, ଇଏ ପୃଥିବୀରେ ଜୀବମାନଙ୍କୁ ଯିଏ ଜନ୍ମ ଦେଇଛନ୍ତି, ସିଏ ବୋଧହୁଏ ଜାଣିଥିବେ, ବୋଧହୁଏ ଏଇ ନାମ ମାହାତ୍ମ୍ୟ ତାଙ୍କୁ ଜଣାଥିବ। ତାହେଲେ ତାଙ୍କ ପାଖକୁ ଯାଇକରି ବୁଝିବା। ତାହେଲେ ସେ ବ୍ୟକ୍ତି କିଏ? ନା, ସେ ବ୍ୟକ୍ତି ହେଉଛନ୍ତି ବ୍ରହ୍ମା। ବ୍ରହ୍ମା ପୃଥିବୀକୁ ସୃଷ୍ଟି କରନ୍ତି। ତାପରେ ସମସ୍ତେ ମିଶିକିରି ଶଙ୍କର ଭଗବାନ, ସେଇ ବ୍ୟକ୍ତି, ଯମ ଏବଂ ନାରଦଜୀ ସମସ୍ତେ ବ୍ରହ୍ମଲୋକରେ ପହଞ୍ଚିଗଲେ। ତ ବ୍ରହ୍ମଲୋକରେ ଯେତେବେଳେ ପହଞ୍ଚିଗଲେ, ବ୍ରହ୍ମା ଦେଖିକିରି ଆନନ୍ଦ, କାହିଁକି କେଡ଼େ କେଡ଼େ ସୁନ୍ଦର ବ୍ୟକ୍ତିମାନେ ଆଜି ମୋ ଗୃହକୁ ଅତିଥି ରୂପରେ ଆସିଛନ୍ତି ଏବଂ ଆସିବାର କାରଣ ପଚାରିଲେ। ସମସ୍ତେ କହିଲେ, ପ୍ରଭୁ, ରାମ ନାମର ମାହାତ୍ମ୍ୟ। ଶଙ୍କର ଭଗବାନ କହିଲେ, ନା, ମୁଁ ରାମ ନାମ କଣ୍ଠରେ ଧାରଣ କରିଛି, କିନ୍ତୁ ରାମ ନାମର ମାହାତ୍ମ୍ୟ ମୋତେ ଜଣା ନାହିଁ। ତାପରେ ବ୍ରହ୍ମା କହିଲେ, ନା ନା, ଏ କଥା ମୋତେ ବି ଜଣା ନାହିଁ। ରାମ ନାମର ମାହାତ୍ମ୍ୟ, ହରିନାମର ମାହାତ୍ମ୍ୟ ମୋତେ ବି ଜଣା ନାହିଁ। ତେଣୁକରି ୟାର ସୁସମାଧାନ କିଏ କରିବେ? ନା, ଇଏ ରାମ ନାମ ବା ଧାରଣ କରିଥିବାର ବ୍ୟକ୍ତି ବିଶେଷ, ଅର୍ଥାତ୍ ବିଷ୍ଣୁ ଭଗବାନ ଏ ରାମ ନାମ ଧାରଣ କରିଥିବା ଜଣେ ବ୍ୟକ୍ତି ହେଇକିରି ଅବତାର ହେଇଥିଲେ। ତେଣୁକରି ସେଇ ଅବତାରୀ ପୁରୁଷଙ୍କୁ ଯାଉ ପଚାରିବା। ଯାଇକିରି ପଚାରିଲେ ସିଏ ୟାର ଉପଯୁକ୍ତ ସମାଧାନ କହିବେ। ତାପରେ ସମସ୍ତେ ମିଶି ବୈକୁଣ୍ଠ ଅଭିମୁଖେ ଯାତ୍ରା କଲେ। ତ ଏହି ସମୟରେ ସେ ଲୋକ କହିଲା, ଭାଇ, ତମେମାନେ ହେଉଛ ଦେବ ଅଂଶର ଲୋକ, ତମମାନଙ୍କୁ ଭୋକ ଶୋଷ କୌଣସି ଭୌତିକ ବାଧା ହେଉନାହିଁ, କିନ୍ତୁ ମୁଁ ହେଉଛି ମର୍ତ୍ତ୍ୟର ଲୋକ, ତେଣୁ ମୋତେ ବାଧା ହେଉଛି। ତ ଗୋଟେ କାମ କରାଯାଉ, ତମେ ସମସ୍ତେ ଗୋଟେ ଦୋଳା ଆଣ ଏବଂ ସେଇ ଦୋଳା ବା ପାଲିଙ୍କିରେ ମୁଁ ବସିକିରି ଯିବି ଏବଂ ତମେମାନେ ସମସ୍ତେ ବହିକିରି ମୋତେ ଭଗବାନଙ୍କ ନିକଟକୁ ନେଇକିରି ଯିବ, ନହେଲେ ମୁଁ ଯାଇପାରିବିନି। ଇଏ ବିଚାର, ସମସ୍ତେ ସମସ୍ତଙ୍କର ମୁହଁକୁ ଦେଖୁଛନ୍ତି, ହେଲେ କରିବେ କ'ଣ? ସାଙ୍ଗେ ସାଙ୍ଗେ ପାଲିଙ୍କି ମଗାଗଲା। ପାଲିଙ୍କିରେ ସେଇ ଲୋକ ବସିଲା ଏବଂ ଗୋଟିଏ ପଟରେ ଭଗବାନ ଶଙ୍କର ଏବଂ ବ୍ରହ୍ମା ଏବଂ ଆର ପଟରେ ଯମ ଏବଂ ନାରଦ ତାକୁ ବୋହିକିରି ବୈକୁଣ୍ଠ ଭୁବନ ଅଭିମୁଖେ ଯାତ୍ରା କଲେ। ତାପରେ ବୈକୁଣ୍ଠରେ ଯେତେବେଳେ ପହଞ୍ଚିଗଲେ, ସେଇ ଲୋକଟା ସାଙ୍ଗେ ସାଙ୍ଗେ ପାଲିଙ୍କିରୁ ଉତରିକିରି ଯାଇକିରି ଭଗବାନଙ୍କର ଦ୍ୱାର ଦେଶରେ ପହଞ୍ଚିଗଲା ଏବଂ ଭଗବାନଙ୍କୁ ଡାକିଲା। ତାପରେ ଭଗବାନ ମା ଲକ୍ଷ୍ମୀଙ୍କର କର ଧରିକିରି ବାହାରି ଆସିଲେ। ବାହାରି ଆସି ସାରିଲା ପରେ ଆସିବାର କାରଣ ପଚାରିଲେ। ଆସିବାର କାରଣ ହେଲା ଯେ ରାମ ନାମର ମାହାତ୍ମ୍ୟ ଆମକୁ ଜଣା ନଥିଲା, ତେଣୁ ହେ ଭଗବାନ, ମୁଁ ଆପଣଙ୍କର ନିକଟକୁ ଇଏ ରାମ ନାମର ମାହାତ୍ମ୍ୟ, ହରିନାମର ମାହାତ୍ମ୍ୟ ବିଷୟରେ ପଚାରିବା, ବୁଝିବା ପାଇଁ ଆସିଅଛି। ଠିକ୍ ଏହି ସମୟରେ ନାରଦ, ବ୍ରହ୍ମା, ଶିବ ଏବଂ ଯମ ମଧ୍ୟ ପହଞ୍ଚିଗଲେ ଏବଂ ଏଇ କଥା ପୁଣି ଥରେ ପଚାରିଲେ ଭଗବାନଙ୍କୁ। ତାପରେ ଭଗବାନ କହିଲେ, ରାମ ନାମର ମାହାତ୍ମ୍ୟ ଆଉ କ'ଣ କହିବାକୁ ଅଛି? ମର୍ତ୍ତ୍ୟର ଲୋକ ହେଇକିରି ରାମ ନାମ ଧାରଣ କରିଥିବାର ହେତୁ ତମକୁ କୋଉ କୋଉ ଲୋକମାନେ ହାନ୍ଦୋଳା ବା ଦୋଳାରେ ବୋହିକିରି ବୈକୁଣ୍ଠପୁରକୁ ନେଇ ଆସିଛନ୍ତି। ଏଥିରୁ ବିଚାର କର ରାମ ନାମର ମାହାତ୍ମ୍ୟ କ'ଣ ବା ସତ୍ସଙ୍ଗର ମାହାତ୍ମ୍ୟ କ'ଣ। ଏମିତି କହି ଭଗବାନ ସ୍ମିତ ହସରେ ସମସ୍ତଙ୍କୁ ବିଦାୟ ଦେଲେ ଏବଂ ସମସ୍ତେ ଖୁସି ହେଇକିରି ରାମ ନାମର ମାହାତ୍ମ୍ୟ, ହରିନାମର ମାହାତ୍ମ୍ୟ ଏବଂ ସତ୍ସଙ୍ଗର ମାହାତ୍ମ୍ୟ ବୁଝିପାରିଲେ। ଲୋକଟା ବି କହିଲା, ଯାହା ବି ହେଉ ମୁଁ କିଛି ପୂର୍ବଜନ୍ମରେ କିଛି କର୍ମ କରିଛି, ଯୋଉଥିପାଇଁ ମୁଁ ଆଜି ଭଗବାନଙ୍କର ଦିବ୍ୟ ସାନ୍ନିଧ୍ୟ ଲାଭ କଲି। ଆଉ ତତ୍ସଙ୍ଗେ ସଙ୍ଗେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ରୂପ ମୋତେ ଦର୍ଶନ ହେଲା। ନାରଦ ଏବଂ ଯଜ୍ଞଙ୍କ ରୂପଙ୍କୁ ମୁଁ ଦେଖିଲି, ଯମଙ୍କ ରୂପକୁ ଦେଖିଲି। ତେଣୁ ଇଏ ହେଉଛି ସତ୍ସଙ୍ଗର ମହିମା। ଓମ୍ ନମୋ ଭଗବତେ ବାସୁଦେବାୟ। କଥାକୁ ଅସ୍ତୁ। ପୁଣି ଭଗବାନଙ୍କର ଦିବ୍ୟ କଥାମୃତ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରବଣ କରିବା। बोलिए सच्चिदानंद भगवान की।